ମାତୃହରା ସାତ ମାସର ଶିଶୁପୁତ୍ର କ୍ରିଷ୍ଣାର ଅନ୍ନପ୍ରାସନ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ହାତୀବାରୀ ସେକ୍ଟରର ଅଙ୍ଗନବାଡ଼ି କର୍ମୀ। ଜୁଜୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ଭବାନୀପାଲି ଗାଁରେ ଶୁକ୍ରବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଡ଼ଲୈସିଂ ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ଧୁରୁଆଙ୍କ ଦ୍ୱାରା ପାଲା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭବାନୀପାଲି ଗାଁର ସୁଶାନ୍ତଙ୍କ ସ୍ତ୍ରୀ ଗୀତାଞ୍ଜଳି ସୁନା ଗତ ଏପ୍ରିଲ 4 ତାରିଖରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁ ଜନ୍ମର 10 ଦିନ ପରେ ମା ଗୀତାଞ୍ଜଳିଙ୍କ ମୃତ୍ୟୁ ହୋଇଯାଇଥିଲା। ଶିଶୁର ଯତ୍ନ ନେବା ପାଇଁ ବାପା ସୁଶାନ୍ତଙ୍କ ବ୍ୟତୀତ ପରିବାରରେ ଆଉ କେହି ନାହାନ୍ତି। ସୁଶାନ୍ତ ଦିନ ମଜୁରିଆ ଭାବେ କାମ କରି ପରିବାରର ପ୍ରତିପୋଷଣ କରନ୍ତି, ଫଳରେ ସେ ଆଉ ବାହାରକୁ ମୂଲ ଲାଗିବାକୁ ଯାଇପାରୁନାହାନ୍ତି। ଏବେ ଶିଶୁର ଏକମାତ୍ର ଖାଦ୍ୟ ହେଉଛି ଡବା କ୍ଷୀର। ବର୍ତ୍ତମାନ ସ୍ଥିତିରେ ଅର୍ଥଭାବରୁ ଏହି କ୍ଷୀର କିଣିବାକୁ ସେ ସକ୍ଷମ ନୁହନ୍ତି। ଶିଶୁ ଜନ୍ମଠାରୁ 2 ମାସ ଯାଏଁ ଯେଉଁ ଡବା କ୍ଷୀର ଖାଉଥିଲା ସେସବୁ କିଣିବାରେ ହାତୀବାରୀ ସେକ୍ଟର ସୁପରଭାଇଜର ପଙ୍କଜିନୀ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ କିଶୋରୀ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ଏନେଇ ଅଙ୍ଗନବାଡ଼ି କର୍ମୀମାନେ ସେତେବେଳେ ସିଡିପିଓଙ୍କୁ ଅବଗତ କରିଥିଲେ। ସିଡିପିଓ ଘଟଣା ନେଇ ସମ୍ବଲପୁର ରେଡ୍କ୍ରସ ଦୃଷ୍ଟି ଆକର୍ଷଣ କରିଥିଲେ। ଶିଶୁର ସହାୟତା ପାଇଁ 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ 3 କେଜି ଶିଶୁ ଖାଦ୍ୟ ରେଡ୍କ୍ରସ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଜୁଜୁମୁରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।